ପରଲୋକରେ ଓଡ଼ିଆ ଫିଲ୍ମ ମେକର ମନମୋହନ ମହାପାତ୍ର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଏକାଧାରରେ ଜଣେ ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ। ତାଙ୍କର ଅନେକ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ପାଇଛି। ଶୀତରାତି, ନୀରବ ଝଡ଼, କ୍ଲାନ୍ତ ଅପରାହ୍ନ, ଭିଜାମାଟିର ସ୍ୱର୍ଗ ଭଳି ଫିଲ୍ମ ନିର୍ମାଣ କରି ବହୁ ପ୍ରଶଂସା ସାଉଁଟିବା ସହ ସେ ପୁରସ୍କାର ବି ପାଇଛନ୍ତି। ସେ ବିଜେପି କଲେଜରେ ପାଠ ପଢ଼ିବା ପରେ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ନାଁ ଲେଖାଇଥିଲେ। 1951 ସେ ଜନ୍ମଗ୍ରହଣ କରିଥିଲେ। ମନମୋହନ ପ୍ରଥମ ଫିଲ୍ମ ଶୀତରାତି 1976 ନିର୍ମାଣ କରିଥିଲେ। ଏହି ଫିଲ୍ମଟି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଥିଲା। ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ର ମଧ୍ୟ ସେ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ନନ୍ଦିତା ଦାସ, ରାହୁଲ ବୋଷ, ଦିଆ ମିର୍ଜା ଅଭିନୟ କରିଥିଲେ। କ୍ରମାଗତ 8 ଜାତୀୟ ପୁରସ୍କାର ପାଇଥିଲା ତାଙ୍କ ନିର୍ମିତ ବିଭିନ୍ନ ଚଳଚ୍ଚିତ୍ର। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଗଭୀର ଶୋକ ପ୍ରକାଶ ପାଇଛି। ଯେଉଁଠି ତାଙ୍କର ଆଜି ଦେହାନ୍ତ ହୋଇଛି ସେ ହସ୍ପିଟାଲ ପରିସରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ଗୋଟିଏ ଶୋକାଭିଭୂତ କଲା ଭଳି ଗୋଟିଏ ମାନେ ସମ୍ବାଦ ସମସ୍ତଙ୍କୁ ମାନେ ଶୋକସାଗରରେ ଭସେଇଛି, ତାର କିଭଳି ପ୍ରତିକ୍ରିୟା ଆପଣ ସେଠି ଦେଖୁଛନ୍ତି? ଏବଂ ଯେଉଁଭଳି ଭାବରେ ସିନେପ୍ରେମୀ ଏବଂ ତାଙ୍କର ଯେଉଁମାନେ ବନ୍ଧୁ ପରିଜନ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କିଭଳି ଆପଣ ପାଉଛନ୍ତି ସେଠି? ନିଶ୍ଚିତ ଭାବରେ ଏହା ଏକ ଓଡ଼ିଆ ସିନେମା ପ୍ରତି ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଦେହାନ୍ତ ପରେ କେଉଁଭଳି ଏବେ ଓଡ଼ିଆ ସିନେମା ଜଗତରେ କେଉଁଭଳି ଏବେ ଶୋକର ଛାୟା ଖେଳିଯାଇଛି ଏବଂ ଓଡ଼ିଆ ସିନେ ଜଗତର ପ୍ରେମୀମାନେ ବା ଓଡ଼ିଆ ସିନେପ୍ରେମୀମାନେ ସ୍ତବ୍ଧ ହୋଇପଡ଼ିଛନ୍ତି। ଆମ ସହ ଅଛନ୍ତି ତାଙ୍କ ସାଙ୍ଗ ବା ବନ୍ଧୁ, ପିଲାଦିନର ବନ୍ଧୁ ବା କଲେଜ ମେଟ୍, ଏବଂ ଗୋଟେ ଜଣେ ସିନେମା ନିର୍ଦ୍ଦେଶକ ତାଙ୍କ ସହ ଆଲୋଚନା କରିବା, ପ୍ରଣବ ଦାସ ଅଛନ୍ତି। ଆଜ୍ଞା, ଏଇଟା ଯେଉଁ ଆପଣ ବି ଜଣେ ନିର୍ଦ୍ଦେଶକ ଏବଂ ସିଏ ବି ଜଣେ ନିର୍ଦ୍ଦେଶକ, ତ ଏବଂ ଗୋଟେ ଆଉ ଗୋଟେ କଥା କହିଲେ ଆପଣ ଜଣେ ବନ୍ଧୁ, ତ କେମିତି ଥିଲା ଆପଣଙ୍କ ଏହି ଯାତ୍ରା? ମନମୋହନ ଆକ୍ଚୁଆଲି ନ୍ୟୁ ସିନେମା, ଯେଉଁ ଓଡ଼ିଶାର ନ୍ୟୁ ସିନେମା, ତା'ର ଆର୍କିଟେକ୍ଟ ଏବଂ ମନମୋହନ ଯେଉଁ 1976 ମସିହାରେ ଶୀତରାତି ଆରମ୍ଭ କରିଥିଲା, ଗୋଟେ ନୂଆ ପରମ୍ପରା ଆରମ୍ଭ କରିଥିଲା। ପ୍ରାୟ ମୁଁ କରିଥିଲି, ତାପରେ ଶେଷ ପ୍ରତୀକ୍ଷା ହାକିମ ବାବୁ ଏବଂ ନିରଦବୁ କରିଥିଲେ ମାୟା ମିରିଗ। ଆମେ ଏଇ ତିନି ଜଣ ଯାକ ବହୁତ କ୍ଲୋଜ୍ ଥିଲୁ, କିନ୍ତୁ ଆକ୍ଚୁଆଲି ଆରମ୍ଭ ପର୍ବଟା ମନମୋହନ ହିଁ ଆରମ୍ଭ କରିଥିଲା, ଯେତେବେଳେ ଇନଷ୍ଟିଚ୍ୟୁଟ୍ରୁ ଫେରି ଆସିଲା ଏବଂ ତିଆରି କଲା ଶୀତରାତି। ଏଇ ପରମ୍ପରାଟା ଆଗରୁ ନଥିଲା, କେବଳ ଆମେ ବ୍ୟବସାୟିକ ସିନେମା ଉପରେ ନିର୍ଭର କରି ଚଳୁଥିଲୁ। କଦବା କୁଚିତ ନିତେଇ ପାଲିତ ନିତେଇଦା, ସେ କିଛିଟା ମଲାଜନ ଭଳିଆ ଚଳଚ୍ଚିତ୍ର ତିଆରି କରିଥିଲେ ଏବଂ ମୃଣାଳ ସେନ, ସେ ଆସିକରି ଏଠି ମାଟିର ମଣିଷ ଭଳିଆ ପିକ୍ଚର୍ ତିଆରି କରିଥିଲେ। ତେବେ ସେଇଟା ହାତଗଣତା ଥିଲା, ଗୋଟେ ଦୁଇଟା ସିନେମା, କିନ୍ତୁ ମନମୋହନ ତାପରେ ଗୋଟେ ମାନେ ଯୁଗ ଆରମ୍ଭ କଲା ନ୍ୟୁ ସିନେମାର, ଏବଂ ଆଜି ଯାଏଁ ମାନେ ଏଇ 2020 ଯାଏଁ ବି ସେ ତା'ର ସିନେମା ତିଆରିର, ନୂଆ ସିନେମା ତିଆରିର ଯେଉଁ ପଦକ୍ଷେପ ସେ ନେଇ ଚାଲିଥିଲା, ଆଜି ତା'ର ବିୟୋଗରେ ଓଡ଼ିଆ ସିନେମାର ବହୁତ ବଡ଼ କ୍ଷତି ହୋଇଛି। ବନ୍ଧୁ ହିସାବରେ ତ ଆମମାନେ ଯେଉଁମାନେ ବନ୍ଧୁ ଆମେ ଏକାଠି ପାଠ ପଢ଼ୁଥିଲୁ, 1971 ବିଜେପି କଲେଜରେ ଆମେ ପାସ୍ ଆଉଟ୍ କରିଥିଲୁ, ଆମ ମନ ତ ବହୁତ ଦୁଃଖ, ଆମେ ଏଠି ଆସିଛୁ ସବୁ କରିଛୁ, କିନ୍ତୁ ଓଡ଼ିଆ ସିନେମା ଗୋଟେ ବିଜ୍ଞ ଲୋକ ଏବଂ ଗୋଟେ ଥିଙ୍କ୍ ଟ୍ୟାଙ୍କ ମାନେ ଯିଏକି ଭବିଷ୍ୟତ କଥା ଜାଣିବା, କ'ଣ କଲେ ଭଲ ହେବ, କ'ଣ କଲେ ସବୁ ଠିକ୍ଠାକ୍ ହେବ, ସେଭଳି ଲୋକକୁ ହରାଇଲା। ତେଣୁ ମନମୋହନର ବିୟୋଗ ଆମ ଓଡ଼ିଆ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି। ଶୁଣୁଥିଲେ ମନମୋହନ ମହାପାତ୍ରଙ୍କ ବିୟୋଗ ଗୋଟେ ଓଡ଼ିଆ ସିନେ ଜଗତକୁ ଗୋଟେ ଅପୂରଣୀୟ କ୍ଷତି। ଆମ ସହ ଅଛନ୍ତି ଆଉ ଜଣେ ଅଭିନେତା। ଆଜ୍ଞା, 2020 ପ୍ରଥମରୁ ଆଜି ଗୋଟେ ସିନେ ଭଲ ଆର୍ଟିଷ୍ଟ ବା ଭଲ ନିର୍ଦ୍ଦେଶକୁ ହରାଇଲା, କ'ଣ କହିବା, କେତେ କ୍ଷତି ଭାବେ କଳାତ୍ମକ ଛବି ବା ଯେଉଁଟା ଆମେ ଆର୍ଟ ଫିଲ୍ମ କହୁଛେ, ତା'ର ପ୍ରଥମ ପଥ ପ୍ରଦର୍ଶକ ହେଉଛନ୍ତି ମନମୋହନ ମହାପାତ୍ର, ଯେଉଁଟାକି ଆମେ ଆଉ ଏ ଦୁଃଖଟା ମାନେ ସହିବା କଷ୍ଟ ହେଉଛି। ହଠାତ୍ ମାନେ ଅସୁସ୍ଥ ଯଦିଓ ଥିଲେ, କିନ୍ତୁ ଏତେ ହଠାତ୍ ଚାଲିଗଲେ। ଲାଷ୍ଟ ଫିଲ୍ମ ତାଙ୍କର ଆୱାର୍ଡ଼ ପାଇଛି ଭିଜା ମାଟିର ସ୍ୱର୍ଗ, ଆଉ ଅତି ଚମତ୍କାର ହେଇଛି ସେ ଚଳଚ୍ଚିତ୍ର। ଏବଂ ଗୋଟେ ଇଣ୍ଟରଭ୍ୟୁ ବି 15 ଦିନ ତଳେ ସେ ଦେଇଥିଲେ, ଭାରି ଇମୋସନାଲ୍ ଇଣ୍ଟରଭ୍ୟୁଟିଏ, ଯେ ମୁଁ ବଞ୍ଚି ରହିଛି ଭଲ ଫିଲ୍ମ, ଆହୁରି ଭଲ ଫିଲ୍ମ କରିବା ପାଇଁ ବଞ୍ଚି ରହିବି ମୁଁ। ଆଉ ତାଙ୍କର ବହୁତ ଫିଲ୍ମ ସାଙ୍ଗେ ମୁଁ ବି ଆସୋସିଏଟେଡ଼୍ ଥିଲି, ଅଭିନୟ କରିଛି, ପ୍ଲସ୍ ଆସୋସିଏଟେଡ଼୍ ହେଇଛି ତାଙ୍କ ଫିଲ୍ମରେ। ଆଉ ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ ଏବଂ ଭଦ୍ରଲୋକ, ନିଜର ପ୍ରଚାର ପାଇଁ ସେ ଜମା ଚାହାନ୍ତିନି, ନିଜର ଆୱାର୍ଡ଼ ବି ଆଣିବାକୁ ଯିବେନି, ଏଭଳିଆ ବ୍ୟକ୍ତିତ୍ୱ ଜଣେ। ଏବଂ ବହୁତ ଲୋକଙ୍କୁ ସେ ମଣିଷ କରିଛନ୍ତି ଏବଂ ଶିକ୍ଷା ଦେଇଛନ୍ତି ମଧ୍ୟ ଏଇ ଚଳଚ୍ଚିତ୍ର ଦିଗରେ। ଆଉ ଜଣେ ଜାଣିବା ଶୁଣିବା ସେତେବେଳର NFT, ସେତେବେଳର ଇନଷ୍ଟିଚ୍ୟୁଟ୍ର ଜଣେ ଅତି ପ୍ରତିଭା,
ମିଥୁନ ଚକ୍ରବର୍ତ୍ତୀଙ୍କର ବି ସାଙ୍ଗ ତାଙ୍କ ବ୍ୟାଚମେଟ୍ ସେ ଆଉ କ'ଣ କହିବା ଏ ତ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ହେଲା ତେଣୁ ତାଙ୍କର ସ୍ୱର୍ଗତ ଆତ୍ମା ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ ଏତିକି ଆମେ କାମନା କରିବା ଆଉ କ'ଣ ନିଶ୍ଚିନ୍ତ ଭାବରେ ଓଡ଼ିଆ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ କଥା ହେବା ତାଙ୍କ ଫିଲ୍ମରେ ଯିଏ ମେକଅପ୍ ମ୍ୟାନ୍ଥିଲେ ବା ମେକଅପ୍ ଦେଉଥିଲେ ଏବଂ କେଉଁ ଭଳିଆ ବି ସେ ମେକଅପ୍ ଦେଉଥିଲେ ତାଙ୍କ ଫିଲ୍ମ ଅନୁସାରେ କେମିତି କ'ଣ ମେକଅପ୍ ଥିଲା ଆଜ୍ଞା କ'ଣ କହିବେ ଆପଣଙ୍କ ଯେତେବେଳେ ମେକଅପ୍ ଦେଉଥିଲେ କେମିତି କ'ଣ କହୁଥିଲେ ଆପଣଙ୍କ ସହ କେମିତି ତାଙ୍କର ସମ୍ପର୍କ ଥିଲା ମନମୋହନ ବାବୁ ପ୍ରଥମ ଆମକୁ ବାଟ ଦେଖାଇଥିଲେ ମେକଅପ୍ ପାଇଁ କ'ଣ କରାଯାଇପାରେ ସେ ବିଭିନ୍ନ ଯେଉଁ ମେକଅପ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ସେମାନେ କେମିତି କାମ କରୁଥିଲେ ବିଶେଷ କରି ଦେବୀ ହାଲଦାର କେମିତି କାମ କରନ୍ତି ଆଉ କିଏ କେମିତି କାମ କରନ୍ତି କାହିଁକିନା ସେ ବେଙ୍ଗଲ ସ୍କୁଲ ସାଙ୍ଗରେ ବହୁତ ସମ୍ପର୍କ ଥିଲା ତାଙ୍କର ସେଇଠୁ ସେ ଯେତେବେଳେ ଇନଷ୍ଟିଚ୍ୟୁଟ୍କୁ ଗଲେ ସେତେବେଳକୁ ଏଇ ବେଙ୍ଗଲ ଇଏର ଯେଉଁ ସତ୍ୟଜିତ ରାୟ କୁହନ୍ତୁ ମୃଣାଳ ସେନ କୁହନ୍ତୁ ରିତିକ ଘଟକ କୁହନ୍ତୁ ଏହାଙ୍କର କାମରେ ସେ ଇନଫ୍ଲୁଏନ୍ସ ହେଇକିରି ସେ ଯାଇଥିଲେ ଏବଂ ସେଇଠୁ ଯେତେବେଳେ ଗ୍ରାଜୁଏସନ୍ କରି ଫେରିଲେ ସେଇଠୁ ଏଠି ଆସିକିରି କହିଲେ ମୁଁ ଓଡ଼ିଶା ଛାଡ଼ିବିନି ଓଡ଼ିଆ ଓଡ଼ିଆ ଫିଲ୍ମ ହିଁ କରିବି ବର୍ତ୍ତମାନ ସେ ନାହାନ୍ତି ଆଉ କେତେ ଅପୂରଣୀୟ କ୍ଷତି ଲାଗୁଛି ଆପଣ କ'ଣ କହିବେ ସେ ବର୍ତ୍ତମାନ ତାଙ୍କ ଦେହାନ୍ତ ହୋଇଛି ଏବଂ ସେ ଆରପାରିରେ କ'ଣ କହିବେ ଆଜ୍ଞା କେମିତି କ'ଣ ଥିଲା କ'ଣ କହିବେ ଆଜ୍ଞା ଆଜ୍ଞା ଗୋଟେ ଯୁଗ ଶେଷ ହେଇଗଲା ଏ ଯୁଗ ସରିଗଲା ପରେ ଫେର ନୂଆ ଯୁଗ କ'ଣ ଆସିବ କ'ଣ ନାହିଁ ତ ଆମେ ଭବିଷ୍ୟତ କହିପାରିବାନି କିନ୍ତୁ ସେ ଯେଉଁ କାମ କରିଯାଇଛନ୍ତି ସେଇଟା ବର୍ତ୍ତମାନ ସେଇଟା ଷ୍ଟାଇଲ୍ ହେଇକି ରହିବ ଏବଂ ଏକମାତ୍ର ବ୍ୟକ୍ତି ମୁଁ ଯାହାକୁ ଭାବିଛି ଯେ ଏଇ ହିଁ ଗୋଟେ ଷ୍ଟାଇଲ୍ ଗୋଟେ ମେଣ୍ଟେନ୍ କରିଥିଲେ ପୁରା ତାଙ୍କର ସବୁଯାକ ଫିଲ୍ମ ସିରିଜ୍ରେ ମୁଁ ତାଙ୍କର ଶୀତରାତି କୁହନ୍ତୁ ନିରବ ଝଡ଼ଠୁ ଆରମ୍ଭ କରି ମୁଁ ଏଇ ଭିଜାମାଟି ସ୍ୱର୍ଗ ପର୍ଯ୍ୟନ୍ତ କାମ କରିଛି ଆର୍ଟ ଡିରେକ୍ସନ୍ ମେକଅପ୍ ଦୁଇଟାରେ କାମ କରିଛି ଆର୍ଟ ଡିରେକ୍ସନ୍ରେ ବି ସେ ମୋତେ ସବୁ ଦାୟିତ୍ୱ ଦେଇଦେଉଥିଲେ ଯେ ଆପଣ ସବୁ ସଜେଇକି ରଖନ୍ତୁ ଆମେ କାମ କରିବା ସେଭଳି ମେକଅପ୍ରେ ମୋତେ ପ୍ରଣବ ବାବୁ ଆଉ ତାଙ୍କ ସାଙ୍ଗେ ମୁଁ ପ୍ରଥମ କାମ କରିଥିଲି ଏବଂ ସେଇ ସମୟରେ ମୋତେ ସେ ମନମୋହନ ବାବୁ ମୋତେ ସେଇଠି ମାନେ ମୋର ମାନେ ପଥ ପ୍ରଦର୍ଶକ ହୋଇଥିଲେ ଯେ ଆପଣ ଫିଲ୍ମରେ ବି ମେକଅପ୍ କରନ୍ତୁ କିଛି ଅସୁବିଧା ହେବନି ମୁଁ ଚିତ୍ରଶିଳ୍ପୀ କିନ୍ତୁ ମୋତେ ଯେଉଁ ବାଟ ବତେଇଲେ ସେ ଫିଲ୍ମରେ ସେଇଠୁ ମୁଁ ପ୍ରଥମ କଲି ଆର୍ଟ ଫିଲ୍ମ ଏବଂ ନିଶ୍ଚିନ୍ତ ଭାବରେ ଏହା ହେଉଛି ଗୋଟେ ସିନେ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି କେବଳ କହିବାକୁ ଗଲେ ସେ ହେଉଛନ୍ତି ଓଡ଼ିଆ ସିନେ ଜଗତର ବାପା ବା ଜନକ ବୋଲି ମଧ୍ୟ କୁହାଯିବ ଥରେ ନୁହଁ ଆଠ ଥର ସେ ଜାତୀୟ ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି ମୃଣାଳ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ଆମକୁ ଦେଇଥିବାରୁ ଯେଉଁଭଳି ଭାବରେ ଯେଉଁ ହସ୍ପିଟାଲରେ ଆଜି ଦେହାନ୍ତ ହୋଇଛି ମନମୋହନ ମହାପାତ୍ରଙ୍କର ବିଶିଷ୍ଟ ସିନେ ନିର୍ଦ୍ଦେଶକ ତାଙ୍କ ବିୟୋଗରେ ପୁରା ଓଡ଼ିଆ ସିନେ ଜଗତ ମର୍ମାହତ ଏବଂ ସମସ୍ତେ ଶୋକରେ ଭାଙ୍ଗି ପଡ଼ିଛନ୍ତି ନିରବ ଝଡ଼ କ୍ଲାନ୍ତ ପ୍ରାହ୍ନ ଭିଜାମାଟିର ସ୍ୱର୍ଗ ଶୀତରାତି ଭଳି ବଡ଼ ବଡ଼ ଫିଲ୍ମ ସେ ନିର୍ମାଣ କରି ବହୁ ପ୍ରଶଂସା ସାଉଁଟିଛନ୍ତି ଏବଂ ଲଗାତାର ଆଠ ଥର ସେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ ଏହି ଫିଲ୍ମ ନିର୍ମାଣ ପାଇଁ